ଜଗନ୍ନାଥ ହର ହର ଶମ୍ଭୁ। ଚାଲନ୍ତୁ ପାଠ କରିବା ଭାଗବତ ଗୀତା ଷଷ୍ଠ ଅଧ୍ୟାୟ ଦ୍ୱିତୀୟ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ବ୍ରହ୍ମ ଉବାଚ ଶୁଣ ନାରଦ ମହାଋଷି ବିରାଜ ରୂପେ ବ୍ରହ୍ମରାଶି ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶିଲା ଯେଉଁଙ୍କୁ ଯିବା ପ୍ରକାଶିଲା ତାହା କହିବା ତତେ ଭଲେ ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ର ତୁଲେ ବଚନ ବହ୍ନି ମୁଖେ ବସେ ଯେଣେ ତା ଶବଦ ପ୍ରକାଶେ ଶପଥ ଛନ୍ଦ ଧାତୁ ଯେତେ ଦେହରେ ବସେ ତା ବହନ୍ତେ ରସନା ଷଡ଼ର ସରସେ ଜଳାଧିପତି ଜହିଁ ବସେ ସେ ଦେବ ପିତୃ ନରଙ୍କର ଅନର ସ୍ଥାନ ସେ ଆବର ପ୍ରାଣ ସହିତ ଦଶ ପ୍ରାଣ ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ ନାଶ ବିବସରେ ଆଶ୍ରା କଲେ ଅଶ୍ୱିନୀ କୁମାରଙ୍କ ତୁଲେ ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ ସୂର୍ଯ୍ୟ ପ୍ରକାଶ ଦୃଷ୍ଟିପଥେ ଶବଦ ଅର୍ଥେ କର୍ଣ୍ଣବେଣୀ ଦିଗ ବସଇ ତୀର୍ଥ ଘେନି ସେ ଦେବ ଦେହେ ଚର୍ମ ଦେଶେ ପବନେ ପ୍ରକାଶେ ଯେ ସର୍ବଯଜ୍ଞ ବସ୍ତୁ ସାର ସର୍ବ ସୌଭାଗ୍ୟର ବିଭାର ଚର୍ମ ଉପରେ ରୋମ ଭେଦି ସେ ବୃକ୍ଷ ଯେଣେ ଯଜ୍ଞ ସାଧି କେଶ ପ୍ରକାଶେ ମୁଣ୍ଡ ଦାଢ଼ି ଯେ ପାଦ କରେ ନଖ ଜଡ଼ି ସେ ତିନି ମଧ୍ୟରେ ତିନି ଦେବା ପାଷାଣ ଲୋହେ ମେଘ ପ୍ରଭା ବାସବାଦୀ ଦିଗପାଳେ ବସନ୍ତି ତାର ଭୁଜମୂଳେ ତାର ବିକ୍ରମ ଲୋକ ତିନି ଭୂଲୋକ ସ୍ୱର୍ଗ ଘେନି ଯେ ସର୍ବକୁଶଳ କାରଣ ସକଳ ଭୟ ନିବାରଣ ସେ ହରି ଚରଣ କମଳ ସକଳ କାମ ବରସ୍ଥଳ ଯେ ସ୍ୱର୍ଗ ଶୁକ୍ର ଘନ ରସ ଯା ମେଟ୍ରେ ପ୍ରଜାପତି ବାସ ମନ ଇନ୍ଦ୍ରିୟ ରସେ ଜନନେ ପ୍ରଜାପତି ବସେ ସନ୍ତାନ ଅର୍ଥେ ସେ କଳ୍ପିତ ସମ୍ଭୋଗ କାମେଣ ନିବୃତ ମଳ ଉତ୍ମର୍ଗ ମଳ ଦ୍ୱାରେ ଯମ ବସଇ ଅଧିକାରେ ନାଡ଼ି ସମୂহে ନଦୀ ନଦେ ଗିରି ସମୂহে ଅସ୍ଥି ଭେଦେ ବାୟୁ ନରକ ଯମ କ୍ଷେତ୍ର ତାମଳ ତ୍ୟାଗ ସ୍ଥାନ ମିତ୍ର ହିଂସା ଲକ୍ଷ୍ମୀ ମୃତ୍ୟୁ ତୋହିଁ ନିୟତି ବସତି କରଇ ସେ ଜୀବ ଦେହେ ପୃଷ୍ଠ ଦେଶେ ଅଧର୍ମ ସଙ୍ଗେ ତମ ବସେ ଶପଥ ସିନ୍ଧୁ ଗର୍ଭେ ରହି ଭଜନ ତୁଷ୍ଟି ପୃଷ୍ଟି ବହି ହୃଦରେ ମୃତ୍ୟୁ ହୃଦ ଦେଶେ ସର୍ବବ୍ୟାପକ ମନ ବସେ ବିରାଟ ଆତ୍ମା ଦେହେ ମଧ୍ୟରେ ବସଇ ସକଳ ସମ୍ପଦେ ଧର୍ମ ସଙ୍ଗତେ ପଦ୍ମଜନୀ ତ ସଙ୍ଗେ କୁମାରଙ୍କୁ ଘେନି ବିଜ୍ଞାନ ସତ୍ୱ ରୁଦ୍ର ସଙ୍ଗେ ସର୍ବ ଆଶ୍ରିତ ଆତ୍ମା ଅଙ୍ଗେ ବ୍ରହ୍ମା ନାରଦ ଭବ ଆଦି ମୁନି ଯେତେ ବେଦବାଦୀ ସୁର ନର ନାଗ ଯେ ସରୀସୃପ ଖଗ ମୃଗ ଗନ୍ଧର୍ବ ଅପ୍ସରା ଯକ୍ଷ ଭୂତ ରୋଗ ପଶୁ ରକ୍ଷ ପିତର ସିଦ୍ଧ ବିଦ୍ୟାଧର ଚାରଣ ଗୃହକ କିନର ବୃକ୍ଷ ଔଷଧଲତା ଯେତେ ବିବିଧ ଜୀବଙ୍କ ସମତେ ଯେ ଜଳ ସ୍ଥଳ ଅନ୍ତରିକ୍ଷେ ଗ୍ରହାଦିତ୍ୟ କେତୁ ରଖେ ତାର ସମୂহে ତେଜେ ଝଳି ଜିମୁତ ପ୍ରକାଶେ ବିଜୁଳି ତା ତନୁଏ ସର୍ବ କାରଣ ଭୂତ ଭବିଷ୍ୟ ବର୍ତ୍ତମାନ ଏ ରୂପେ ବିଶ୍ୱ ସଂସାର ପ୍ରକାଶେ ଯାହାର ଶରୀର ବିତସ୍ତି ମାତ୍ରେ ମଧ୍ୟ ରହେ ଏକ ଅନେକ ଜନ୍ତୁ ଦେହେ ଭିତରେ ରହେ ପ୍ରାଣ ତେଜେ ପ୍ରକାଶ ଅନ୍ତରେ ବହିଜେ ଅଭୟ ଅମୃତ ଈଶ୍ୱର ଜନ୍ମ ମରଣ ଆର ପାର ତାର ହେମନ୍ତ ମହିମା ଏଣୁ ଦୁସ୍ତର ଗୁଣ ସୀମା ପାଦେ ଅଶେଷ ଭୂତ ବସେ ଅଭୟା ଅମୃତା ଭୟ କ୍ଷେମ କଷେ ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ ବହେ ଅଭୟ କ୍ଷେମ ସୁଖ ଯେ ପ୍ରଜାଶ୍ରମେ ଧର୍ମେ ଚିନ୍ତେ ତ୍ରିଲୋକ ଭ୍ରମେ ଗତାଗତେ ଯେ ଆନ ଆଶ୍ରମେ ରମନ୍ତି ତ୍ରୈଲୋକ୍ୟ ବାହେ ତାଙ୍କ ସ୍ଥିତି ଜୀବର ଏହି ବେନିଗତି ବିଦ୍ୟା ବିଦ୍ୟା ଭାବେ ହନ୍ତି ଯେ ଶ୍ରୁତି ମାର୍ଗେଣ ଉତ୍ତରେ ଦକ୍ଷିଣ ପୁରୁଷ ସଞ୍ଚରେ ଭଗା ପର୍ଗର ସାଧନ ଜୀବର ବେନି ଅୟନ ଯାହାର ଅଂଶ ମାୟାମୟ ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ ବିରାଟ ରୂପେ ଜାତ ହୁଏ କିରଣ ଯେନେ ସୂର୍ଯ୍ୟ ଦେହେ ଯାହାର ନାଭି ପଦ୍ମଜାତ ମୋ ବ୍ରହ୍ମାଣ୍ଡର ନାଥ ଯଜ୍ଞ ସମ୍ଭାର ନ ଜାଣଇ ଯାବତ ତାର ଦେହେ ଥାଇ ତାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି ପଶୁ ଇନ୍ଧନ କୁଶ ଆଦି ଯେମନ୍ତ ଯେ ଅବା ସମ୍ପଦି ଯଜନ ଦେବ ପିତୃତୋଷ ଯେ କାଳ ଯେ ବା ପୁଣ୍ୟ ଦେଶେ ପିତୃତୋଷେ ଯେ କାଳେ ଯେ ବା ପୁଣ୍ୟ ଦେଶେ ଯେତେ ପାତ୍ରରେ ଯଜ୍ଞ କରି ମନ୍ତ୍ର ଔଷଧି ଆଦି କରି ସ୍ନେହ ରସ ଯେ ଲୌହ ଆଦି ମୃତ୍ତିକା ଜଳ ଯେ ସମ୍ପାଦି ଋକ୍ ଯଜୁ ଯେ ସାମ ତିନି ଚତୁର ଅର୍ଥ କର୍ମ ଘେନି ଯେ ନାମ ଧେୟ ଯେ ବା ମନ୍ତ୍ର ଯେ ବା ଦକ୍ଷିଣା ଯେ ବା ବ୍ରତ ଦେବତା ଅନୁକ୍ରମ କଳ୍ପ ଯେ ତନ୍ତ୍ର ଯେ ଅବା ସଂକଳ୍ପ ଯେ ଗତି ଯଜ୍ଞ ଯେ ବା ମତି ଯେ ସମର୍ପଣ ପ୍ରାୟଶ୍ଚିତି
ଯଜ୍ଞ ସମ୍ଭାର ତା ଶରୀରେ ଲଭିଲି ଜନ ଉପକାରେ ତାର ବିଭୂତି ତାର ଅଙ୍ଗେ ଯଜ୍ଞ ଆରଧି ହବିର୍ଭାଗେ ବୁଝିଲି ପୁରୁଷ ପୁରାଣ ତେଣୁ ମୁଁ ସଂସାର କାରଣ ସକଳ ଯଜ୍ଞ ଭାଗେ ଚିନ୍ତି ମହନ୍ତେ ନବ ପ୍ରଜାପତି ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତ ବିଧି କର୍ମକାଣ୍ଡେ ବୁଝିଲେ ତାହାର ଚରଣ ଯେ ବିଧି ମନ୍ତ୍ର ଉଚ୍ଚାରଣେ ପୂଜିଲେ ତାହାର ଚରଣେ ଯେ ବିଧି ମନ୍ତ୍ର ଉଚ୍ଚାରଣେ ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ମନୁ ବସି ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ବେଦ ମନ୍ତ୍ରେ ସେ ହରି ଅଙ୍ଗେ ଜଗତ ଯଜ୍ଞ ପୂଜନେ ସମାହିତ ଯେ ସ୍ୱୟଂ ନିର୍ଗୁଣ ଅନନ୍ତ ମାୟା ଗୃହୀତ ଗୁଣବନ୍ତ ଯଜ୍ଞ ତାହାଙ୍କୁ ପୂଜା କରି ମୋଏ ସଂସାରେ ଅଧିକାରୀ ତାହା ଆଜ୍ଞା ଶିରେ ବହି ମୋଏ ସଂସାରେ ସରଜଇ ପାଳଇ ବିଷ୍ଣୁ ରୂପ ଧରି ଶଙ୍କର ରୂପେଣ ସଂହରି ସୃଷ୍ଟି ପାଳନ ସଂହରଣ ଏ ଆଦି ବିକାର ତ୍ରିଗୁଣ ସେ ମାୟାଧର ନରହରି ଖେଳଇ ସୃଷ୍ଟି ଲୀଳା କରି ତୁ ଯାହା ପୃଥିଲୁ ପ୍ରସ୍ତାବେ ସଂକ୍ଷେପେ କହିଲି ମୁଁ ଏବେ ଶତ ଶତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ ସର୍ବରୂପ ନାରାୟଣ ଅନାଦି ପରମ କାରଣ ମୋର ବଚନ ହେ ନାରଦ କେବେ ହେ ନୁହେଁ ଔଷଧ ମହର ମନ ସତ୍ୟ ସ୍ଥିତି ସ୍ୱଭାବ ନୁହେଁ ମିଥ୍ୟା ଗତି ଏ ମୋର ଇନ୍ଦ୍ରଗଣ କେବେ ନ ଯାଆନ୍ତି ଅସତ୍ୟ ଅମାର୍ଗେ ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ ତପ ସମାଧି ମୋର ସ୍ଥିତି ମୋ ପ୍ରଜାପତିଙ୍କର ପତି ଯୋଗେ ନିପୁଣ ସମାହିତ ଯେଣୁ ମୁଁ ଆତ୍ମତନ୍ତ୍ରେ ଜାତ ତେବେ ହେ ନ ଜାଣିଲି ତାକୁ ଆନକେ ଅଛି ଜାଣିବାକୁ ତାର ଚରଣେ ନମସ୍କାର ଯା ଭାବେ ତୁଟଇ ସଂସାର ଶୁଭ ମଙ୍ଗଳ ସ୍ୱସ୍ତ୍ୟୟନ ଆନନ୍ଦ ମୂଳ ମାୟା ଧାମ ବ୍ରହ୍ମାଦି ଦେବେ ଅଗଚର ଆକୁଣ୍ଠ ମହିମା ଯାହାର ଆତ୍ମାରେ ଆତ୍ମା ମାୟା କରେ ଲୀଳାରେ ବିହର ସଂସାରେ ସମୟ ସେହି ନ ଜାଣାଇ କେ ଅବା ଅପରେ ଜାଣଇ ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗଗନ ଜୈନେ ବିଶ୍ୱରୂପୀ ମୁଁ ଯାର ଗତି ନ ଜାଣଇ ତୁ କାହିଁ ପ୍ରବେଶିବୁ ତହିଁ ଭାବ ନ ପାରେ ୟାକୁ ଚିନ୍ତି ଦେବେ ଜାଣିବେ କାହିଁ ଗତି ତାର ମାୟାରେ ମହି ହୋଇ ତା ରୂପେ କେହି ନ ଜାଣଇ ଆତ୍ମାର ସମ ଆମେ ଜାଣୁ କେ ତାର ରୂପ ପରିମାଣୁ ଯା ଅବତାର କର୍ମମାନ ମୋ ଆଦି କରନ୍ତି ଗାୟନ ତତ୍ତ୍ୱ ଜାଣିବୁ ଆମେ କାହିଁ ଯାହାର ଆଦି ଅନ୍ତ ନାହିଁ ଯାର ଚରଣେ ଆମ୍ଭେ ନମୁ ଯା ମାୟା ରୂପ ବ୍ରହ୍ମେ ବ୍ରହ୍ମୁ ସେ ଆଦି ପୁରୁଷ ମୁରାରୀ କଳ୍ପ କଳ୍ପେକେ ସୃଷ୍ଟି କରି ଆତ୍ମାରେ ଆତ୍ମା ରୂପେ ମିଳେ ଆତ୍ମାକୁ ଆପେ ହରେ ପାଳେ କେବଳ ଶୁଦ୍ଧ ଜ୍ଞାନମୟ ସତ୍ୟ ସ୍ୱରୂପ ସର୍ବଦେ ଅନାଦି ଅନନ୍ତ ନିର୍ଗୁଣ ନିତ୍ୟ ବୟ ନାରାୟଣ ସୁଧ ନାରଦ ମନେ ଦେଇ ଯେମନ୍ତ ତାହାକୁ ଜାଣଇ ପ୍ରଶାନ୍ତ ଆତ୍ମା ମୁନି ଗଣେ ନିର୍ମଳ ଅନନ୍ତ ଅନ୍ତର କରଣେ ସମାଧି ଜଗ ବଳେ ଚିନ୍ତି ଆତ୍ମାରେ ଆତ୍ମାକୁ ଦେଖନ୍ତି ଅସତ୍ୟ ତର୍କ ଯେତେ ଥାଇ ତେବେ ତା ଭାବ ନ ଜାଣଇ ପରମ ପୁରୁଷ ମୁରାରୀ ଆ ଦେବତାର ତନୁ ଧରି କାଳ ସ୍ୱଭାବ ସଙ୍ଗେ ମନ ଯେ ନିତ୍ୟ ଶୁଦ୍ଧ ଚୈତନ ଦ୍ରବ୍ୟ ବିକାର ତିନି ଗୁଣ ଦେବ ସମାଦେ ଇନ୍ଦ୍ରୀ ଗଣ ବିରାଟ ରୂପେ ମହିମା ଯେ ସ୍ଥାବର ଆଦି ଦେହେ ବିଜେ ବ୍ରହ୍ମା ଶଙ୍କର ଯଜ୍ଞପତି ଦକ୍ଷାଦି ଯେତେ ପ୍ରଜାପତି ତୁ ଆଦି ସନକ ସହିତେ ସ୍ୱର୍ଗ ଦେବତା ଅଛନ୍ତି ଯେତେ ଗରୁଡ଼ ଆଦି ଖଗପାଳେ ଭୁଲୋକ ଶପଥ ପାତାଳେ ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନର ଚାରଣ ରାକ୍ଷସ ସରୀସୃପ ନାଗେ ବାସୁକୀ ଆଦି ମହରଗେ ଋଷିଙ୍କ ମଧ୍ୟରେ ଶ୍ରେଷ୍ଠ ଯେତେ ଯେ ପିତୃଗଣଙ୍କ ସମତେ ଦୈତ୍ୟ ଦାନବ ସିଦ୍ଧ କୂଳ ପ୍ରେତ ପିଶାଚ ଭୂତ ବଳ କୁଷ୍ମାଣ୍ଡ ଜଳ ଜୀବ ଯେତେ କିୟ ବା ପଶୁ ପକ୍ଷୀ ଯେତେ ଯେ ଆନେଛନ୍ତି ଯେତେ ଜଇଁ ଯେତେ ତେଜ ବିକ୍ରମ ବଳ ଜୁତେ କମଳା ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି ପ୍ରଧାନ ଗୁଣ ଯେବା ଭୂତେ ଜଗତ ମଧ୍ୟରେ ଛନ୍ତି ଯେତେ ଏ ସର୍ବପରିତତ୍ଵ ଯେହି ତାହାର ବିଭୂତି ହଟଇ ଏ ସର୍ବସାର ତା ଶରୀର ଯେ ବିଷ୍ଣୁ ଲୀଳା ଅବତାର ଏ ଲୀଳା କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ ସର୍ବଦୂରିତ ତୁମେ ନାଶେ ଯେବେ ବଦନ ନିତ୍ୟ ଘଷେ ଶୁଣୁ ନାରଦ ମନ ଦେଇ ଲୀଳା ନୁ କ୍ରମେ କହିବଇ ଅମୃତ କୃଷ୍ଣ ଲୀଳା ରସ ଶ୍ରୁତି ଯୁଗଳେ କରଗ୍ରାସ ତାହାଙ୍କ ଚରଣେ ବିଶ୍ୱାସ କହି ଜଗନ୍ନାଥ ଦାସ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟ ଦ୍ୱିତୀୟ ସ୍କନ୍ଧେ ଷଷ୍ଠ ଅଧ୍ୟାୟ।